Jay Hind friends, welcome to Anju classes. ତ ଆଜିର ଆମର ଟପିକ୍ ହେଉଛି ସ୍କୋୟାର ଟ୍ରିକ୍ସ, ଲାଇକ୍ ବର୍ଗର ଟ୍ରିକ୍ସ। ତ ସ୍କୋୟାର କ'ଣ ଆପଣମାନେ ଜାଣିଥିବେ, ଛୋଟବେଳୁ ତ ପଢ଼ିକି ଆସୁଛନ୍ତି। ତ ସ୍କୋୟାର ହେଉଛି ଗୋଟିଏ ସଂଖ୍ୟା, ସେଇ ସଂଖ୍ୟାର ଗୁଣଫଳ। ଲାଇକ୍ ଗୋଟିଏ ସଂଖ୍ୟା, ତା'ର ସେହି ସଂଖ୍ୟାର ଗୁଣଫଳକୁ କ'ଣ କହନ୍ତି? ତା'ର ବର୍ଗ କୁହନ୍ତି। ଯେମିତିକି 6 ଗୁଣନ 6 36। ତ ଏଥିରେ ଆମେ ଦେଖିବା 6ର ସ୍କୋୟାରକୁ କହନ୍ତି 6ର ବର୍ଗ। ହେଲା, ଏଠାରେ 6 ହେଉଛି ବେସ୍ ବା ଆଧାର, ଆଉ 2 ହେଉଛି କ'ଣ? ତା'ର ପାୱାର ବା ଘାତାଙ୍କ। ତ ଆଜି କ୍ଲାସ୍ରେ ଆମେ ଆକ୍ଚୁଆଲି ଜାଣିବା ହେଉଛି ସ୍କୋୟାର ଟ୍ରିକ୍ସ। 5 କି 7 ସେକେଣ୍ଡ ଭିତରେ କେମିତି ଆମେ ଗୋଟିଏ ସଂଖ୍ୟାର ସ୍କୋୟାର ଆମେ ବାହାର କରିପାରିବା। ବେସିକାଲି 1ରୁ 100 ଭିତରେ ଖୁବ୍ ଶୀଘ୍ର ହିଁ ଆମେ କେମିତି କ'ଣ କାଲକୁଲେଟ୍ କରିପାରିବା। ତ ତା ପାଇଁ ବହୁତ ସାରା ଟ୍ରିକ୍ସ ଅଛି। ସେଥି ଭିତରୁ ମୁଁ ଆପଣଙ୍କୁ ଆଜି ବେସିକାଲି 2ଟି ଟ୍ରିକ୍ ହିଁ କହିବି। ଓକେ, ତ ଆମେ ଆରମ୍ଭ କରିବା। ତ ଏଗୁଡ଼ାକ ହେଉଛି ବେସିକ୍। 1ର ସ୍କୋୟାର 1। 1କୁ ଆମେ କେମିତି ଲେଖିବା? 0 1 ହେଲା। 2ର ସ୍କୋୟାରକୁ 0 4, 3ର ସ୍କୋୟାରକୁ 0 9, 4ର ସ୍କୋୟାରକୁ 16, ଏମିତି 10ର ସ୍କୋୟାର ପର୍ଯ୍ୟନ୍ତ ଆଟଲିଷ୍ଟ ଆମକୁ ମନେ ରଖିବାର ଅଛି। ହେଲା, ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଶିଖେଇବି ଯେ 16ର ସ୍କୋୟାର କେମିତି ଆପଣ ନିର୍ଣ୍ଣୟ କରିବେ, ଦେଖନ୍ତୁ। ଠିକ୍ ଅଛି, 16ର ସ୍କୋୟାର କେମିତି ଆପଣ ନିର୍ଣ୍ଣୟ କରିବେ? ପ୍ରଥମେ ଏଇ ଯେଉଁ 16 ହେଉଛି, 16ରେ 6 ହେଉଛି କ'ଣ? ଏକକ ଘର, ଏକକ ଅଙ୍କ, ଏବଂ 1 ହେଉଛି କ'ଣ? ଦଶକ ଘର ବା ଦଶକ ସ୍ଥାନର ଅଙ୍କ, ସ୍ଥାନୀୟ ଅଙ୍କ। ତ ସବୁବେଳେ ମନେ ରଖିଥିବେ ଆପଣ କି ଯେତେବେଳେ ବି ଆମେ ସ୍କୋୟାର ଟ୍ରିକ୍ସରେ ସ୍କୋୟାର ବାହାର କରିବା, ତ ଏଇ ଯେଉଁ ସଂଖ୍ୟାଟି ଦେଖୁଛନ୍ତି ଆପଣ ଏକ ଘରର ଅଙ୍କକୁ, 6ର ସ୍କୋୟାର କେତେ ହେବ? 36। ସବୁବେଳେ ମନେ ରଖିବେ ଯେ 2ଟି କ'ଣ ଘର ଛାଡ଼ିକି ଆପଣ ଲେଖିବେ। ଯେମିତିକି ଲାଇକ୍ 4ର ସ୍କୋୟାର କେତେ ହେବ? ଆପଣ କହିବେ 4, ଠିକ୍ ଅଛି, କିନ୍ତୁ ମୁଁ କହିବି କ'ଣ? 0 4, କାରଣ ଆମ ଟ୍ରିକ୍ସ ସେଥିରେ ୟୁଜ୍ ହେବ ନା, ସେଥିଲାଗି। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ? 6ର ସ୍କୋୟାର ହେଉଛି 36, ଆଉ 1ର ସ୍କୋୟାର କେତେ? 1। ଆପଣ ଏଇ ଜାଗାରେ ଲେଖିପାରିବେ କିମ୍ବା ଏଇ ଜାଗାରେ ଲେଖିପାରିବେ। ତ ଆକ୍ଚୁଆଲି ଲେଖିବା ହିଁ କେଉଁଠି? ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି 1ର ସ୍କୋୟାର ହେଉଛି 0 1। ହେଲା, ଇଏ ହେଉଛି ଷ୍ଟେପ୍ ନମ୍ବର 2। ଷ୍ଟେପ୍ 3 କ'ଣ? ଷ୍ଟେପ୍ 3 ହେଉଛି ଦଶକ ସ୍ଥାନୀୟ ଅଙ୍କ ଆଉ ଏକକ ସ୍ଥାନୀୟ ଅଙ୍କକୁ ଗୁଣନ। ଲାଇକ୍ 1 ଇଣ୍ଟୁ 6, ୟାକୁ ଗୁଣନ କରିବା। ତାପରେ ତା ସହିତ ଯେଉଁ ଆମର ସ୍କୋୟାର ଅଛି 2, ତାକୁ ପୁଣି ଆଉ ଥରେ ଗୁଣନ କରିବା। ଏଠି କେତେ ହେବ? 1 ଗୁଣନ 6 ଗୁଣନ 2 ଯେ କେତେ? 1 ଗୁଣନ 6 6, 6 ଗୁଣନ 2 12। ତ 12କୁ ଆମେ କେମିତି ଲେଖିପାରିବା? ସାର୍, ଏଠି ତ 4ଟି ଜାଗା ଅଛି, ଆପଣ ଫିଲ୍ ବି କରିଦେଲେ। ତାପରେ ଏଇ ଯେଉଁ ଆପଣ କହୁଛନ୍ତି 12, ସେଇଟା କେଉଁଠି ଲେଖିବେ? ସେଇଟା ଆମେ ଲେଖିବା କେଉଁଠି? ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଏକକ ଘର ସଂଖ୍ୟାଟିକୁ ଆମେ ଲେଖିଲେ, ସରି ଅଙ୍କଟିକୁ ଲେଖିଲେ, ସେଇଟା ଛାଡ଼ିକି ତା ମାନେ ପୂର୍ବରୁ ଯାହା ଯେତିକି ଅଙ୍କ ଅଛି ଯେମିତି, ସେଇ ସ୍ଥାନ ଗୁଡ଼ାକ ପୂରଣ କରିବା। ଲାଇକ୍ 3 ତଳେ ହିଁ ଆମେ ଆରମ୍ଭ କରିବା। ତ ଆମର କେତେ ଆନ୍ସର୍ ଆସିଥିଲା? 12। 12କୁ ଆମେ କେମିତି ଲେଖିପାରିବା? ଏଇଠି ଲେଖିବା 1, ଏଇଠି ଲେଖିବା 2, କିନ୍ତୁ ଏକକ ଘର ଅଙ୍କ ଗୋଟେ ଛାଡ଼ିକି ତା ପୂର୍ବରୁ। ତ ବର୍ତ୍ତମାନ ଆମ ରେଜଲ୍ଟ ଆସିବ 6, 6କୁ 6, 3 2 5, 1 1 2। ତାହେଲେ 256 ହେଉଛି କ'ଣ? 16ର ବର୍ଗ। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ପାଇଁ ସେଟ୍ କରୁଛି। 44 ଆର ସ୍କୋୟାର କେତେ ହେବ? ଚାରିର ସ୍କୋୟାର କେତେ? 16। ଇଏ ଚାରିର ସ୍କୋୟାର କେତେ? 16 ହେଇଗଲା। ତାପରେ କ'ଣ କରିବା? ଚାରି ସହିତ ଚାରି ଗୁଣନ କରିବା। ହଁ, ତା ସହିତ ଦୁଇ ପୁଣି ଆଉ ଥରେ ଗୁଣନ। ଚାରି ଛଅ 16, 16 ଗୁଣେ 32। କିନ୍ତୁ 32 କେମିତି ଲେଖିବା? ଏକକ ଘରର ଅଙ୍କ ଛାଡ଼ିକି ତା ପୂର୍ବରୁ ଯେତିକି ସବୁ ଅଙ୍କ ଅଛି, ହଁ, ବାମ ସରି ଡାହାଣ ପଟୁ ଫିଲ୍ କରି କରି ଯିବା। ଲାଇକ୍ କେମିତି? ଆମର ହେଲା କେତେ? ଚାରି ଛଅ 16 ଗୁଣେ 32। ଏଠି ଥ୍ରୀ ରହିବ, ଏଠି ଟୁ ରହିବ। ହେଲା, ଏବେ ଆଡ଼୍ କରିଦେବା ସିମ୍ପଲ୍। ଛଅ, ଦୁଇ, ତିନି, ଛଅ, ତିନି, ନଅ, ଏକକୁ ଏକ, 1936, 44ର ସ୍କୋୟାର। ମୋତେ ସାର୍, ଏଇଟା କ'ଣ ଠିକ୍ କି? ଏଇ ଯେଉଁ ରେଜଲ୍ଟ ଆସିଲା, ଏଇଟା କ'ଣ ଠିକ୍ କି? ଆମେ ଜାଣିବା କେମିତି? ତାହେଲେ ମଲ୍ଟିପ୍ଲାଏ କର। ଚାରି ଛଅ 16ରୁ ଛଅ ନେଲା ଏକ, ଚାରି ଛଅ 16, ଏକ 17, 176। ଚାରି ଛଅ 16ରୁ ଛଅ ନେଲା ଏକ, ଚାରି ଛଅ 16 ଏକ 17, ଛଅ ସାତ ଛଅ 13ରୁ ତିନି ନେଲା ଏକ, ସାତ ଏକ ଆଠ, ଏକ ନଅ, 1936 ହେଲା। ଓକେ, ଇଏ ତ ଗଲା ଗୋଟେ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ହେଉଛି, ଯଦି ଏକକ ଘରେ କ'ଣ ଥିବ? ପାଞ୍ଚ ଥିବ। ଏକକ ଘରେ ପାଞ୍ଚ ଥିଲେ, ହଁ, ଏଇ ଟ୍ରିକ୍ଟିକୁ ଆମେ ୟୁଜ୍ କରିବା। କେମିତି? ଏକକ ଘରେ ପାଞ୍ଚ ଥିବା ଗୋଟେ ସଂଖ୍ୟା କୁହ ତମେ। ଯଦି କହିବ 25, 25, ଆର ସ୍କୋୟାର କେମିତି ଆମେ ନିର୍ଣ୍ଣୟ କରିବା? ଏଇ ଯେଉଁ ରହିଛି ଟୁ, ହଁ, ଦଶକ ଘରେ ଅଛି ଯେଉଁ ଟୁ ଆଉ ଏକକ ଘରେ ଫାଇଭ୍। ତ ଫାଷ୍ଟ ଆମେ କ'ଣ କରିବା? ଏକ ଘରର ସଂଖ୍ୟାଟିକୁ ଲକ୍ଷ୍ୟ କରିବା। ପାଞ୍ଚ ଅଛି ମାନେ ତାର ସ୍କୋୟାର ହେବ 25। ଏଇଠି କିନ୍ତୁ ବଢ଼ିଆ ସୁଯୋଗ। ପାଞ୍ଚ ସରି ଦୁଇ ପରେ କିଏ ଆସୁଛି? ତିନି। ତ ଦୁଇ ସହିତ ଆମେ ତିନିକୁ ଯଦି ମଲ୍ଟିପ୍ଲାଏ କରିବା, କେତେ ହେବ? ଦୁଇ ତିରି ଛଅ, ଜିରୋ ସିକ୍ସ। ତ ଆନ୍ସର୍ କେତେ ଆସିଲା ଆମର? 625 ହେଲା। ବୁଝିହେଲା? 25ର ସ୍କୋୟାର ହେଉଛି 625। ସେମିତି ମୋତେ କୁହ ତୁମେ, 45ର ସ୍କୋୟାର କେତେ ହେବ? ପାଞ୍ଚର ସ୍କୋୟାର 25, ଚାରିର ସ୍କୋୟାର 16। ଏଇଟା ତ ଭୁଲ। ପାଞ୍ଚର ସ୍କୋୟାର 25। ତାପରେ କ'ଣ କରିବ? ଚାରି ସହିତ ତା ପରବର୍ତ୍ତୀ ସଂଖ୍ୟା ପାଞ୍ଚର ଗୁଣନ। ଚାରି ପଞ୍ଚା 20। ଏଇଟା ହେଉଛି 20 25, ଠିକ୍। ବୁଝିହେଲା? ପାଞ୍ଚ ଦ୍ୱାରା ସରି ଏକ ଘରେ ପାଞ୍ଚ ଥିଲେ କେମିତି କ'ଣ ଆମେ ତା'ର ବର୍ଗ ବା ସ୍କୋୟାର ବାହାର କରିପାରିବା। ଆଉ ତା ପୂର୍ବରୁ ଆମେ ଜାଣିଲେ ଯେ କେମିତି ଆମେ ସ୍କୋୟାର ଟ୍ରିକ୍ ଗୁଡ଼ାକ ୟୁଜ୍ କରିପାରିବା। ତାହେଲେ ମୁଁ ତୁମକୁ ଯଦି ଗୋଟିଏ ସଂଖ୍ୟା ଦେବି, କହିବ, ସାର୍, ଏଇ ଯେଉଁ ପାଞ୍ଚ ଏକ ଘରେ ରହୁଛି, ସେଥିରେ ଏଇ ସ୍କୋୟାର ଟ୍ରିକ୍ଟି, ଫାଷ୍ଟ ସ୍କୋୟାର ଟ୍ରିକ୍ଟି ଆମର ୟୁଜ୍ ହେଇପାରିବ? ମୁଁ କହିବି, ହଁ, ନିଶ୍ଚୟ। ତୁମେ ବି ନିଜେ କାଲକୁଲେଟ୍ କରିକି ଦେଖିପାରିବ। 45ର ସ୍କୋୟାର କେମିତି ବାହାର କରିପାରିବ ଦେଖ। ଓକେ, ପାଞ୍ଚର ସ୍କୋୟାର ହେଉଛି କେତେ? 25। ଚାରିର ସ୍କୋୟାର ହେଉଛି କେତେ? 16। ଚାରି ପଞ୍ଚା 20, 20 ଦୁଣେ 40। 40 କେମିତି ଲାଗିବ? Four zero, five two six four 10, zero ରହିଲା, କ୍ୟାରି ୱାନ୍, ଏକ ଏକ ଦୁଇ, 20 25 ଆସିଛି ତ ଆମର। ଓକେ, ଦେନ୍ 25ର ସାର୍, 25ର ସ୍କୋୟାର କେମିତି ଆମେ ବାହାର କରିପାରିବା? ପାଞ୍ଚର ସ୍କୋୟାର 25, ଦୁଇର ସ୍କୋୟାର ଜିରୋ ଫୋର୍, ଚାରି ନୁହେଁ, ଜିରୋ ଫୋର୍ ହେଲା। ଏକା ତ ସବୁ, କିନ୍ତୁ ଆମେ ଜିରୋ ଫୋର୍ ୟୁଜ୍ କରିବା। ତାପରେ ଦୁଇ ପଞ୍ଚା 10, 10 ଦୁଣେ 20, 625 ହେଲା। ଠିକ୍ ହେଲା। ଓକେ, ଦେନ୍ ମୋତେ ଆପଣମାନେ କୁହନ୍ତୁ, ଯଦି ମୋର ବର୍ତ୍ତମାନ ବ୍ୟାଟେରୀ ପରସେଣ୍ଟେଜ୍ ଅଛି 76%, ତ ମୁଁ 76ର ସ୍କୋୟାର ବାହାର କରିପାରିବି? କେତେ ହେବ? ଛଅର ସ୍କୋୟାର ହେଉଛି 36, ସାତର ସ୍କୋୟାର ହେଉଛି 49, 49, ସାତ 742, 42 ଦୁଣେ 84। ହଁ, ଛଅକୁ ଛଅ ଆଡ଼୍ କରିବା। ଚାରି ତିନି ସାତ, ନଅ ଆଠ ସତରରୁ ସାତ ନେଲା ଏକ, ଚାରି ଏକ ପାଞ୍ଚ, 5776। ଦେଖିବା ଏଇଟା ଠିକ୍ କି ନୁହଁ। 76 ଇଣ୍ଟୁ 76। 636ରୁ ଛଅ ନେଲା ତିନି, ଛଅ ସତା 42, ତିନି 45। 742ରୁ ଦୁଇ ନେଲା ଚାରି, ସାତ ସତା 49, ଚାରି 53। ଛଅ ପାଞ୍ଚ ଦୁଇ ସାତ, ଚାରି ତିନି ସାତ, ପାଞ୍ଚକୁ ପାଞ୍ଚ, 5776, 5776। ତ ଠିକ୍ ଅଛି, ହେଲା। ବର୍ତ୍ତମାନ ତୁମ ପାଇଁ ଟାସ୍କ ହେଉଛି 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ବର୍ଗ ନିର୍ଣ୍ଣୟ କରିବ। ହେଲା ତ, କରିକି ମୋତେ ଦେଖାଇବ। ଆଉ ଗୋଟେ ସ୍ପେଶାଲ୍ ହେଉଛି, ତୁମମାନଙ୍କର ଯେତିକି ବ୍ୟାଟେରୀ ପରସେଣ୍ଟେଜ୍ ଥିବ, ତାହାର ବର୍ଗ ମୋତେ ଏବେ ବର୍ତ୍ତମାନ କମେଣ୍ଟ କରିକି ଦେଖା। ଓକେ, ହେଲା। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆଉ ଅଲଗା କ'ଣ ଟ୍ରିକ୍ସ ଅଛି, ମୁଁ ନିଶ୍ଚୟ ଜଣାଇବି ଆପଣମାନଙ୍କୁ।